ମାଗି ନେବ ମଜା କରିବ କାମ କରିକି ପଇସା ରୋଜଗାର କରୁନା କୋଡ଼ିଏଟା ଅଛି 10 ଟଙ୍କା ନା ପଇଲା ଟୋଟାଲ 1000 ଟଙ୍କା এটা বড়টা রুই আছে ভাকুর আছে মিকালি আছে কোটা কোটা আছে রুই ভাকুর মিকালি কোটা কোটা আছে ପଇସା ଭଲ ଖାଉଛି ନା ନାହିଁ ପଇସା ଟିକେ ଭଲ ଖାଉଛି ଟିକେ ନା ନଉଛି ଟିକେ এটা 5 টাকা পুরো ফ্রেশ তাহলে বড় বড় কইলি আমি ঠকিলাম বড় বড় মাছ ଚିଙ୍ଗୁଡ଼ି କେତେ ଆଉଛି ଚିଙ୍ଗୁଡ଼ି କେତେ 1.5 କିଲୋ ନେଇଥାନ୍ତୁ ଏଗୁଡ଼ା କେତେ 200 ଏଇଟା 300 ବିକା ହେଉଛି 260 ଏ ମାଳ ଖାଇବା ପଛେ ପଇସା ଦବ ଆଗେ ଦେବିନି ତ ନା ସବୁ ଦେବି ମୋ ଭାଇ କି ଭଗବାନ ଅନେଇକି ଖାଲି 100 ଖାଲି 100 ଭଲ ନା ଭଗବାନ କଣ କଣ ବାୟାଣୀ କଣ ସମସ୍ତେ କି ଭଲ ରଖିଲେ ଭଲ ଆମ କେଉଟ ଲୋକ ମାନେ ଖାଇଦେଲେ ପିନ୍ଧିଦେଲେ ନଗେଇଦେଲେ ଆମ କେଉଟ ଲୋକ ଭଲ ନାହିଁ ଭଲ ନୁପା ଟିକେ ପିନ୍ଧିଦେଲେ କୁଆଡେ ଯିବୁ ଆଗ ସେଇଟା ପଚାରିବେ Hola.